ଦେଖ, ଆଜି ଆମେ ହାରାହାରି ବିଷୟରେ ପଢ଼ିବା। ହାରାହାରି ପଢ଼ିବା ପଛରେ ଦେଖ, ସେଠି ସବୁ ମୁଁ ପିଲା ଆମର ଠିଆ ହେଇନି। ଭାଇ, ତମ ନାଁଟା କ'ଣ କହିଲ? ମହେଶ୍ୱର ଭାଇ। ତମେ, ତମ ନାଁଟା? ଅନିଲ ଭାଇ। ତମ ନାଁ କି ଭାଇ? ଶୁଭ୍ରାଂଶୁ ଭାଇ। ତମ ନାଁ? ଆଦିତ୍ୟ ଭାଇ। ଆଚ୍ଛା, ତମେ ଯାତ୍ରା ଯେଉଁ ଯାଇଥିଲ, କେତେ ଟଙ୍କା ଖର୍ଚ୍ଚ କରିଥିଲ? 40 ଟଙ୍କା। ଆଚ୍ଛା ଆଚ୍ଛା, ତମେ କେତେ ଟଙ୍କା ଖର୍ଚ୍ଚ କଲ? 100 ଟଙ୍କା ଖର୍ଚ୍ଚ କରିଥିଲ। ଆରେ ବା, ତମେ କେତେ ଟଙ୍କା ଖର୍ଚ୍ଚ କଲ? 30 ଟଙ୍କା। ତମେ କେତେ ଟଙ୍କା ଖର୍ଚ୍ଚ କଲ? ଆଚ୍ଛା, ସିଏ ଯେଉଁ ଟଙ୍କା ଖର୍ଚ୍ଚ କଲେ, ମୁଁ ତାଙ୍କ ଉପରେ ଲେଖା ହେଇଛି, ଦେଖୁଛ ନା ନାଇଁ ସମସ୍ତେ? ଆଚ୍ଛା, ଏବେ ଏମାନେ ଏତିକି ଟଙ୍କା ଲେଖା ଖର୍ଚ୍ଚ କରିଥିଲେ। ଆଚ୍ଛା, କହିଲ ଦେଖିବା, ସେ ମୋଟ ଖର୍ଚ୍ଚ କେତେ କଲେ? ମନେ ମନେ ମିଶେଇ କହିବ ସମସ୍ତେ। ମୋଟ ଖର୍ଚ୍ଚ କେତେ ଟଙ୍କା ହେଲା? ଚାରି ଜଣ ଯାକର ଖର୍ଚ୍ଚ 220 ଟଙ୍କା। ଆଉ 40 ଯୁକ୍ତ 100 ଯୁକ୍ତ 30 ଯୁକ୍ତ 50। ଆଉ ଏତେ ଶୀଘ୍ର କହ, ମୋତେ ତ ଆସୁନି। ହଉ, ହେଇଗଲା 220 ଟଙ୍କା। ଆଚ୍ଛା, ତାହେଲେ ମୋଟ ଖର୍ଚ୍ଚ ଜାଗାରେ 220 ଟଙ୍କା ଲେଖିଦିଅ। ଭାଇ, ନେଲ 200 ଟଙ୍କା, ମୋଟ ଖର୍ଚ୍ଚ ଜାଗାରେ ଲେଖିଦିଅ। ମୋଟ ଖର୍ଚ୍ଚ ଏତିକି ହେଲା। ସମସ୍ତେ ଦେଖିଲେ ତ? ମୋଟ ଖର୍ଚ୍ଚ କେତେ ଟଙ୍କା? 220 ଟଙ୍କା। ଆଚ୍ଛା, ହଉ। ଆଚ୍ଛା, ତ ଇଏ ମୋଟ ପିଲା କେତେ ଜଣ ଯାଇଥିଲେ? ତମେ ଶୁଭ୍ରାଂଶୁ ଭାଇ ଲେଖ, ମୋଟ ପିଲା କେତେ? ଆଚ୍ଛା, 4। ମୋଟ ପିଲା ସଂଖ୍ୟା 4। ତାହେଲେ ଜଣେକା ଯଦି ମୁଁ ସମାନ ସମାନ ଖର୍ଚ୍ଚ କହିବି, ତମେ ଚାରି ଜଣ ଯାଇଥିଲ, ତମେ ଜଣ ପ୍ରତି ଖର୍ଚ୍ଚ କେତେ ପଡ଼ିଲା? କ'ଣ କରିବି କୁହ? ଜଣ ପ୍ରତି ସମସ୍ତେ ଦେଖିକି କହିବା ମୋତେ। ମୋଟ ଖର୍ଚ୍ଚ ହେଇଛି 220 ଟଙ୍କା। ଯଦି ଆଙ୍କ ଭିତରେ ସେ ପଇସାକୁ ସମାନ ସମାନ ବାଣ୍ଟିବାକୁ କୁହା ହୁଏ, ତାହେଲେ ଜଣେକା ଖର୍ଚ୍ଚ କେତେ ପଡ଼ିବ? କ'ଣ କରିବି? କୋଉଥିରେ ହରା ହବ? ମୋଟ ଖର୍ଚ୍ଚକୁ କେତେରେ ହରିବା? ଆଚ୍ଛା, ଚାରିଟା କ'ଣ ପିଲା ସଂଖ୍ୟା? ତା ମାନେ ମୋଟ ଖର୍ଚ୍ଚରେ ମୋଟ ସଂଖ୍ୟାକୁ ହଣିଲେ ଜଣପ୍ରତି ଖର୍ଚ୍ଚ ମିଳିଲା। ସେଇ ଜଣପ୍ରତି ଯେଉଁ ଖର୍ଚ୍ଚଟା ମିଳିଲା, କେତେ ବାହାର କଲ ଆଗେ? ସେଠି ସେଠି ଜଣେ ବାହାର କର। ହଁ, ଅନିଲ ଭାଇ ନିଅ, ତମେ ପାଖେଇ ଯାଅ, ସେ ବାହାର କରନ୍ତୁ। ପୁରା ହରିକି ଦେଖାଅ। ଆଚ୍ଛା, ସେ ହରଣ ଠିକ୍ କରିଛନ୍ତି? ତାହେଲେ 55 ଟଙ୍କା ହେଲା। ତାହେଲେ ଜଣେକା ଖର୍ଚ୍ଚ କେତେ ପଡ଼ିଗଲା? ଏଇ ଯେଉଁ ଜଣେକା ଖର୍ଚ୍ଚ ହେଲାନି, ସେଇ ଗୋଟା ହେଉଛି ହାରାହାରି ଖର୍ଚ୍ଚ। କି ଖର୍ଚ୍ଚ? ଏଠି କାହାର ହାରାହାରି ବାହାରିଲା? ଖର୍ଚ୍ଚର ଜଣ ପ୍ରତି ପଡ଼ିଗଲା। ତେଣୁ ସେ ଯେ ତମେ ଜଣ ପ୍ରତି ଖର୍ଚ୍ଚଟା ବାହାର କରିଦେବ, ହାରାହାରି ଖର୍ଚ୍ଚ ବାହାରିଗଲା। ଆଉ କ'ଣ ଅଛି? କରିଦେବ ହାରାହାରି। ତାହେଲେ ହାରାହାରି ଆମେ ଏଠି କ'ଣ କଲେ ନା ମୋଟ ଖର୍ଚ୍ଚ ବିଭକ୍ତକ ମୋଟ ସଂଖ୍ୟା। ତେଣୁ ଯେତେବେଳେ ଯେଉଁ ଜିନିଷ ଉପଲବ୍ଧ ଥବ, ଏଠି ଅଛି ଯେହେତୁ ଖର୍ଚ୍ଚ, ଖର୍ଚ୍ଚକୁ ଭାଗ କରାଯାଇଛି। ତେଣୁ ମୋଟ ଲବ୍ଧାଙ୍କ, ଲବ୍ଧାଙ୍କ ମାନେ କ'ଣ ନା ଉପଲବ୍ଧ ଥିବା ତଥ୍ୟ, ଏଇଟା ହେଉଛି ଲବ୍ଧାଙ୍କ। ମୋଟ ଲବ୍ଧାଙ୍କ ବିଭକ୍ତକ ମୋଟ ସଂଖ୍ୟା। ବର୍ତ୍ତମାନ ଅନିଲ ଭାଇ ଲେଖିଦେଲ ଟିକେ, ହାରାହାରି କେମିତି ବାହାରିବ? ହାରାହାରି ବାହାରିବା ପାଇଁ ଆମେ କ'ଣ କଲେ? ହାରାହାରି ଲେଖ। ହାରାହାରି ସମାନ, ସମସ୍ତେ ଲେଖିବା। ଭାଇ, ତମେ ପାଖେଇ ଗଲ, ପାଖେଇ ଯାଅ। ହାରାହାରି ସମାନେ ମୋଟ ଲବ୍ଧାଙ୍କ ମୋଟ ଉପଲବ୍ଧ ଅଙ୍କ ଲେଖିଦିଅ। ମୋଟ ଉପଲବ୍ଧ ଅଙ୍କ ବିଭକ୍ତ ମୋଟ ସଂଖ୍ୟା। ବୁଝିଅଛି? ମୋଟ ସଂଖ୍ୟାଟା କ'ଣ? ମୋଟ ସଂଖ୍ୟାଟା କ'ଣ ନା ଯେତେ ଜଣ ଥିବେ। ଆଉ ଗୋଟେ ଉଦାହରଣ ଦେଇକି ବୁଝେଇବା। 5 ଜଣ ପିଲା। କେତେ ଜଣ ପିଲା? ଆଚ୍ଛା, 5 ଜଣ ପିଲା। ସେମାନେ କ'ଣ କଲେ ନା ଏଠି ଟଙ୍କା ଖର୍ଚ୍ଚ ନୁହଁ, ସେମାନେ ସମସ୍ତେ ଜଙ୍ଗଲକୁ ଗଲେ କୋଳି ଆଣିବା ପାଇଁ। କ'ଣ ଆଣିବା ପାଇଁ ଗଲେ? ସିଏ ତାଙ୍କ ଘରେ କହିଥିଲେ, ସିଏ ମାନେ ଯାଇଥିଲେ ଆଣିବା ପାଇଁ କୋଳି। ପ୍ରଥମ ପିଲା ସମସ୍ତେ ଲେଖିବେ, ଯେଉଁମାନେ ଠିଆ ହେଇଛେ ସେମାନେ ନିଜ ଉପରେ ନିଜ ଏଇଟା ଲେଖିଦେବ। ଏଠିକି ଆସ, ଚକ୍ ଧର, ସମସ୍ତେ ଖଣ୍ଡେ ଖଣ୍ଡେ ଚକ୍ ଧର। ହଁ ଧର, ଆଉ ଜଣେ ରହିଗଲା, ନିଅ। ଆଚ୍ଛା ବସ, ଆଉ ଜଣେ ଯାଅ, ଆଉ ଜଣେ ଯାଅ। ଏବେ ଆଉ 5 ଜଣଙ୍କର ବର୍ତ୍ତମାନ ଦେଖିବା ଆଉ ଗୋଟେ ଉଦାହରଣ। ଭାଇ, ତମ ନାଁଟା? ତମେ କେତେ ଆଣିଛ କୋଳି? ଏଠି ଏବେ କୋଳି ସଂଖ୍ୟା ଦେଖ, 35ଟା କୋଳି ଆଣିଛନ୍ତି। ତମେ କେତେ ଆଣିଛ? 50ଟି। ତମେ କେତେ ଆଣିଛ? 60ଟି। ତମେ କେତେ? ତମେ କେତୋଟି? ଆଚ୍ଛା, ଏ ସମସ୍ତେ ସମସ୍ତେ ଖାତା ଲେଖିଲେ ତ ଇଏ ଏତିକି। ଆଚ୍ଛା, ମୋଟ କୋଳି ବର୍ତ୍ତମାନ ମାନେ ପଳେଇ ଆସେ। ଏଇ କୋଳି କଥା ଗୁଡ଼ାକ ଦେବଜ୍ୟୋତି ଭାଇ କରିବେ। ପଳେଇ ଆସ, ବସିଯା, ଅନ୍ୟମାନେ ବସିଯାଅ। ମୋଟ କୋଳି କେତେ କ'ଣ କରିବା? ତମେ ଏକାଥର କ'ଣ ମିଶେଇ ଲେଖି ଦେଉଛ? 60, 50, 110, 40, 150, 150, 35, କେତେ ହେଲା? 185। 185 ଆଉ କେତେ? 65 ହେଉଛି 250। ଆଉ ପୁରା ଠିକ୍ ଭାଇ ହିସାବ କରୁଛନ୍ତି। ଆଉ ମୋଟ ପିଲା ସଂଖ୍ୟା କେତେ ଜଣ ଥିଲ? 5ଟି ବା 5 ଜଣ। ଆଚ୍ଛା, ହାରାହାରି କେତେ ହେବ? କ'ଣ କରିବା ଆଗେ କୁହ। 250ରେ ହର କେତେ ହଲ? 5। ଆଚ୍ଛା ହଉ, ସେ ଠିକ୍ କଲେ ତ? ସିଏ ଠିକ୍ କଲେ। ଆଚ୍ଛା, କାହିଁକି ତମେ ହରିଲ କୁହ? ଜଣ ପ୍ରତି ଜଣଙ୍କର ବାହାର କରିବା। ଜଣ ପ୍ରତି ହାରାହାରି ମାନେ ମୋଟ ମୋଟ ଯେତେ କୋଳି ସଂଖ୍ୟା ଅଛି ତା ଦେହରେ ମୋଟ ଯେତିକି ଜଣ ଥିଲେ ସେଇଟା କ'ଣ ହେଲା? ହରିଗଲା। ଏତିକି ବୁଝ ଯେ ହାରାହାରି କହିଲେ ଯାହା ବି ଉପଲବ୍ଧ ତଥ୍ୟ ଥିବ, ଯାହା ଉପଲବ୍ଧ ଅଙ୍କ ଥିବ, ତାକୁ ଯେତିକି ଜଣ ଥିବେ ବା ଯେତିକି ସଂଖ୍ୟା ଥିବ ତା ଦେହରେ ସମାନ ସମାନ କ'ଣ କରାଯିବ? ଭାଗ କରାଯିବ। ତେଣୁ ଆମର ହାରାହାରି କେତେ ହେଲା? 50ଟି। ତାମାନେ ଜଣ ପ୍ରତି କେତେଟା କୋଳି ପଡ଼ିଲା?